ଦେଖନ୍ତୁ କାଲି ରୁଦ୍ରାଭିଷେକ ହବ ବୋଲି ମୋ ମା ଓ ମାମା ଫୁଲ ତୋଳା କାର୍ଯ୍ୟକ୍ରମ କରୁଛନ୍ତି। କାଲିର ପାଇଁ ଫୁଲମାଳ କରିବା ପାଇଁ। ହଉ ଦେଖିବା ଚାଲନ୍ତୁ ଆମର ବାରିଆଡ଼େ କେତେ ପ୍ରକାର ଫୁଲ ଅଛି। ଦେଖନ୍ତୁ ଆମ ବାରିଆଡ଼େ କେତେ ପ୍ରକାରର ଗେଣ୍ଡୁ ଫୁଲ ହେଇଛି। ଗୋଟେ ଅରେଞ୍ଜ କଲର୍ର ଅଛି, ଗୋଟେ ୟେଲୋ କଲର୍ର ଅଛି। ଦେଖନ୍ତୁ ଏଟା ଏକ ଥୋପା ଫୁଲ ଆଉ ଏଟା ଥୋପା ଫୁଲ। ଚାଲନ୍ତୁ ଅଛି ଆମର ବାରିଆଡ଼େ। ଦେଖନ୍ତୁ ଆମର ବାରିଆଡ଼େ ଗୋଟେ ଅଶୋକ ଗଛ ହେଇଛି। ଏଥିରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ସେଇ ଫୁଲ ଗଛକୁ ଆମେ ଇଂଲିଶରେ ଆଇଜୋରା ବୋଲି କହୁଛେ। ଦେଖନ୍ତୁ କେତେ ପ୍ରକାର ମନ୍ଦାର ଗଛ ମୋ ମା ବାରିରେ ଲଗାଇଛନ୍ତି। ଏଇ ଗଛଟାର ନାମ ହେଉଛି ହ୍ୱାଇଟ୍ ଗୋଲାପ। ଦେଖନ୍ତୁ ମୋ ମା କେତେ ପ୍ରକାର ଗଛ ଲଗାଇଛନ୍ତି ଆମ ବାରିରେ। ଏଇ ଗଛଟାର ନାମ ହେଉଛି ହ୍ୱାଇଟ୍ ମନ୍ଦାର। ଫୁଲଟା କେମିତିଆ ଦେଖାଯାଏ ଦେଖନ୍ତୁ। ଦେଖନ୍ତୁ ଆମେ ମନ୍ଦାର ଉପରେ କହୁଥିଲେ, ଏଟା ହେଉଛି ନାଲି ମନ୍ଦାର। ଦେଖନ୍ତୁ କେତେ କଷ୍ଟ କରିକି ମୋ ମା ଏଡ଼େ ବଡ଼ କରିଛନ୍ତି। ଏଇଟା ଗୋଲାପ ଗଛ। ପଛରେ ଗୋଲାପ ଫୁଟିଥିଲା, ପଛେ ଏବେ ନାହିଁ। ପଛରେ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ ଡିସେମ୍ବର ମାସରେ କେମିତି ଡିସେମ୍ବର ଫୁଲ ଫୁଟିଛି। ଏଇଟା ବହୁତ ପର୍ପଲ କଲର୍ର। ଦେଖନ୍ତୁ ଏଟା ଥୋପା ଗୋଲାପ ମନ୍ଦାର। ଏଇଟାର କଢ଼ଟା ଏମିତିଆ ଦେଖାଯାଏ। ଦେଖନ୍ତୁ ଏଇ ଗଛଟା ହେଉଛି ପିଙ୍କ ମନ୍ଦାର। ଏଇଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଏଇଟା ଗୋଟେ ପ୍ରକାରର ଲଟା କନିଆରୀ। ଦେଖନ୍ତୁ ଏଇଟା ହେଉଛି ମଲ୍ଟିଭିଟାମିନ୍ ଶାଗ। ଏଇଟାକୁ ଖାଇଲେ ଆମର ଦେହକୁ ଭିଟାମିନ୍ ଆସିବ। ଏଇଟା ମୋ ମା ବହୁତ କଷ୍ଟ କରି ବଢ଼େଇଛନ୍ତି। ଦେଖନ୍ତୁ ଏଇ ଗଛର ଫୁଲର ନାଁ ହେଉଛି ଗୋଡ଼ିବାଣ ଫୁଲ। ଆଉ ଏଇ ଗଛଟା ଆମକୁ କନ୍ୟାକୁମାରୀ କୃଷ୍ଣପ୍ରସାଦ ବ୍ଲକରୁ ଜଣେ ମା ଆସିକି ଆମକୁ ଦେଇଛନ୍ତି। ଏଇଟା ମଲ୍ଲି ଫୁଲ ଗଛ ଲାଗିଛି। ଏଇ ଗଛଟାରେ ଫୁଲ ଖରାଦିନେ ଫୁଟିବ। ଏଇଟା ହେଉଛି ଗଙ୍ଗଶିଉଳି ଗଛ। ଜ୍ୱର ହେଲେ ଆର ପତ୍ର ବାଟିକି ପିଇଲେ ଜ୍ୱର ଭଲ ହେଇଯାଏ। ଏଇଟା ହେଉଛି ଥୋପା ଟଗର। ଏଇଟା ବହୁତ ରେୟାର ଫୁଲ। ଦେଖନ୍ତୁ କେତେ ସୁନ୍ଦର ଥୋପା ବଡ଼ବାଲା ଫୁଟିଛି। ଥୋପା ଅଶୋକ ଫୁଲ। ଦେଖନ୍ତୁ ଏଇଟା ପଣସ ଗଛ। ଏଇଥିରେ ବହୁତ ବଡ଼ ବଡ଼ ପଣସ ହୁଏ। ଏଇଟା ହେଉଛି ଆମର ଆମ୍ବ ଗଛ। ସାଙ୍ଗମାନେ ଆମର ଆମ୍ବ ଗଛ। ଏଇଟା ହେଉଛି ଆମର କଦଳୀ ଗଛ। ଉପରେ ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର କଦଳୀ ପଡ଼ିଛି। ଦେଖନ୍ତୁ କେମିତି ସୁନ୍ଦର ଗଛଟିଏ ହେଇଛି। ଏଇଟାକୁ ମୋ ଜେଜ ଲଗେଇକି ବଡ଼ କରିଛନ୍ତି। କାଗଜ ଫୁଲ ଗଛ ବୋଲି କୁହାଯାଏ। ଦେଖନ୍ତୁ କେମିତିଆ ପୋଇ ଗଛ ହେଇଛି। ଏଟାକୁ ଆମେ ରାନ୍ଧିକି ଘାଣ୍ଟ କରିକି ଖାଇବୁ। ଏଇଠି ଭୃସଙ୍ଗ ଗଛ ହେଇଛି। ଏଇଟାକୁ ଆମେ ସବୁ ଚଟଣି ଆଉ ଉପମାରେ ଇସ୍ତେମାଲ କରୁ। ଓକେ, stay tuned for my next exciting video.